नमस्कार, प्रश्नकाल को स्वागत करुच्छी। मु शांति भूषण आज प्रश्नकाल प्रसंग रही खसी जीव कि अभियुक्त आम कहूँ परी हत्या मामलें अभियुक्त दंड पाइब। तो आज हाइकोर्टे यार शुणी थी एवं जानुरी बार को परवर्त शुणी हेब, किंतु कथा हूँ आज शुणी बेले बेस किसी तथ्य सामना को आसी पारिना। एथिपाई जेहेतु स्टाटस रिपोर्ट और जो दुईट पी आई दाखल होता ताकू नहीं परवर्त शुणा जानुरी 12 तारीख पूर्व हम एवं कोर्ट कहते 12 तारीख पूर्व चार्जसीट दाखल करने एस आई टी को। यह भितर अनेक प्रश्न उठी जो प्रश्न साधारण लोकों मन में उठी आईनजीवी मन में उठी एवं तदंतर किसी असंगति को नहीं पारिपार्श्विक जो प्रमाण से किसी असंगति को नहीं प्रश्न उठाई आईनजीवी। गत काली कांग्रेस प्रश्न उठाई जिला सभापति नयागढ़ आज वरिष्ठ आईनजीवी मैंने प्रश्न उठाई राजनीतिक दल मैं प्रश्न उठाऊँच और साधारण लोक विशेषकर परीर बापा माँ मध्य अनेक प्रश्न उठाई से ही प्रश्न को लेकिन आज आम प्रश्न काल आम सहित आज सामिल हे कांग्रेस मुखपात्र निशिकांत मिश्र मो सहित सामिल होती बीजेपी मुखपात्र ठाकुर रंजित दास और वरिष्ठ आईनजीवी मानस चांद कटकु आम सहित सामिल हे। समस्त स्वागत करुच्ची आलोचना को। प्रथम निशिकांत बाबू आप आलोचना को आरंभ करने चाहिए जेहेतु वरिष्ठ आईनजीवी आज किसी प्रश्न उठाई गत काली कांग्रेस नयागढ़ जो प्रश्न उठाई से प्रश्न को लेकिन मोट उपर कह गले अरुण बोथ्रा तदंत थ्योरी एक सन्देह घेर को आसी मोर आपण को प्रश्न जे वर्तमान समस्त मन जो प्रश्न दोषी को दोष प्रमाणित करने जहाँ वर्तमान सुधा पारिपार्श्विक प्रमाण एस आई टी मुख्य सामना को आनी से रक्त भिजा गामुछा हो लेगिंग हो कि बाउंगा हो नड़िया बाउंगा हो ये जो पारिपार्श्विक प्रमाण आपण भावुंट ये जथेष्ट कि अभियुक्त को दोषी प्रमाणित करने कोर्टे देखु एवं सुधा एस आई टी तार पूर्णांग अभियोग फर्द दाखल करना आम जहाँ शुणुचे कि आपड़ जहाँ शुणुंत कि विभिन्न गणमाध्यम जहाँ प्रसार होमें ता शुणुचे कि सांबादिक सम्मेलन मध्यम अरुण बोथ्रा जहाँ कही विभिन्न समय जहाँ ब्रिफिंग करुचे कि कागज एवं सुधा आम आपड़ देखते ना मुझे ना जो मैंने कहते संपर्क से देखते यही एक आलोचना हो जहाँ कौन भितर आम आलोचना करुचे पूर्णांग अभियोग फर्द दाखल होना एवं सर्कमस्टेंशियल एविडेंस को लेकिन अधिकांश देखा दे अपराधी मैंने प्राय अधिकांश घटना खसवार सफल होती मुझे द्विमत होना यही मुझे सीधा सड़क भाव में गोटे घटना को मॉनिटर करी विभिन्न प्रसंग नहीं मॉनिटर गोटे घटना मुझे सीधा शेष पर्यंत लॉजिकल कंक्लूजन पर्यंत रखुँ पिपिली गण दुष्कर्म घटना से भली भाव से प्राय डेढ़ मास परे मासे 10 दिन परे एफआईआर रुजु होता एवं परवर्ती समय जो सर्कमस्टेंशियल एविडेंस को लेकिन अभियोग फर्द दाखल है किंतु से ही पॉलीग्राफ टेस्ट हो कितने साइंटिफिक माध्यम जो तथ्य संग्रह होता ताकू क्राइम ब्रांच ट्रायल समय रे तथ्य प्रमाण जोगाड़ करिवार विफल हला बोली मान्यवर कोर्ट कहले से दोषी निर्दोष खलास तेणु ए क्षेत्र में समस्त अनुमान होउछि से हि पारे बोली किंतु एबे सुधा अभियोग फर्द संपूर्ण दाखल होना अभियोग फर्द दाखल हम ताको अभियोग फर्द को तन तन कर पढ़ला परे आउ केमिति प्रोसिक्यूशन केमिति ए कथा को चेन सर्कमस्टेंसेस प्रूव करेबो ए सब घटना ता धरे रहुचि तेणु अभियोग फर्द दाखल पूर्व आम यह आलोचना करपर यही घटना दोषी सब्यस्त हो पारे ये घटना हो पार मुझे कहीं उचित मन करना कितनी तथ्य बर्तमान सामना को आसाइट मुख्य तथ्य सामना को आनी आप सन्देह अच्छी कि शुणु एबे सुधा मुझ प्रथम कही गोटे कथा अभियोग फर्द दाखल होना एवं जो कथा से कहते ओराली कहते सी आमको कागज देखी जाती आपको देखी ना कि मत देखी ना क्या देखी ना सी प्रेस कन्फरेन्स गोटे पढ़ले जो पढ़ले से कौन कहले सी जहाँ कौन सत कौन कि कौन अच्छी गोटे कथ कागज अच्छे आउ गोटे कथ कौन तेना पूर्णांग अभियोग फर्द दाखल ना पर्यटन मुझे भावी ए संपर्क मैंने बड़ी दाखल निश्चित भाव अभियोग फर्द दाखल प्रश्न लोक मन अच्छी से प्रश्न को नहीं जेहतु आलोचना करे निशिकांत बाबू मुझे आपको आउ थे आसबी ठाकुर रंजित बाबू आपण आज पदयात्रा करते परीर गाँ को जाते जहाँ अभियोग हो वर्तमान सुधा एस आई टी तदंतर जो दिग रही जो प्रामाणिक तथ्य जो पारिपार्श्विक एविडेंस कथा आसूँ समस्त सन्देह चक्र देखुं विशेषकर बीजेपी अधिक देखुची गत काली कांग्रेस मत सांबादिक सम्मेलन कर नयागढ़ बेस किसी जो प्रश्न से उठाई रेलिवेंट क्वेश्चन से क्वेश्चन रो उत्तर वर्तमान एस आई टी पाखे ना जो फ्रॉक कथा कहुच 95 दिन पर फ्रॉक कहीं गला फोरेन्सिक लैब को आगुरी कहीं जापरला नहीं
ସାବାଳକ ଥିଲେ ଗୋଟିଏ ଦିନ ପୂର୍ବରୁ ନାବାଳକ ଥିଲେ କିନ୍ତୁ କୋର୍ଟରେ ସାବାଳକ କେମିତି ହେଇଗଲେ ସାର୍ଟିଫିକେଟ୍ ତାଙ୍କର ସାବାଳକ ନାବାଳକ କହୁଛି କିନ୍ତୁ ସାବାଳକ କେମିତି ହେଲେ ଏମିତି ଯେଉଁ ରିଲିଭାଣ୍ଟ କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ ସୁଦ୍ଧା ତା'ର ତଥ୍ୟ ବା ତା'ର ଉତ୍ତର ଏସ୍ଆଇଟି ପାଖରେ ନାହିଁ ଠିକ୍ ଭାବରେ କୁହାଯାଇପାରୁନାହିଁ ଆପଣଙ୍କୁ ଲାଗୁଛି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲୋକ ମଧ୍ୟ ସେହି ପ୍ରଶ୍ନ ପଚାରୁଛନ୍ତି ଦୋଷୀକୁ ତା'ର ଦୋଷ ଆମେ ଚାହୁଁଛୁ ଯେ ଦୋଷୀ ଦଣ୍ଡ ପାଉ କିନ୍ତୁ ଏ କ୍ଷେତ୍ରରେ ସରୋଜକୁ ଦୋଷୀ ପ୍ରମାଣିତ କରିବା ପାଇଁ ଯାହା ଯାହା ଏଭିଡ଼େନ୍ସ ଦରକାର ଯେହେତୁ ସିଧା କେହି ସଳଖ କେହି ସାକ୍ଷୀ ନାହାନ୍ତି କ'ଣ ଲାଗୁଛି ଆପଣଙ୍କୁ ଦେଖନ୍ତୁ ଶାନ୍ତି ବାବୁ ଆପଣ ଯେଉଁ ଆଜି ବିଷୟ ଉଠାଇଛନ୍ତି ସେଇଟା ବହୁତ ଲୋକଙ୍କ ମନରେ ଥିବା ପ୍ରଶ୍ନ ଅନେକ ପ୍ରଶ୍ନ ଏବଂ କଥାରେ ଅଛି ଯିଏ ଗୋଟେ ଭୁଲ କରେ ସେ 10ଟା ଭୁଲ କରିବ 100ଟା ଭୁଲ କରିବ ତ ସେଇ କଥା ସେଇ ଯଦି ଲୋକଙ୍କ କଥା ମାନିବା ଆମେ ଲୋକ ଏଥିରେ ସନ୍ତୁଷ୍ଟ ନାହାନ୍ତି ଆପଣ ଦେଖନ୍ତୁ ମାନ୍ୟ ସମୀର ଭାଇଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆଜ୍ଞାମାଳ ଧରିକି ବାହାରିଥିଲୁ ଆଜି ପଞ୍ଚମ ଦିନରେ ପହଞ୍ଚିଲୁ ଯଦୁପୁରରେ ସ୍ୱତଃପୂର୍ତ୍ତ ଭାବେ ଆଜ୍ଞା ଲୋକ କହୁଛନ୍ତି ଯେ 4 ମାସ ପରେ 5 ମାସ ପରେ SIT 5 ମାସ ଭିତରେ ପୋଲିସଙ୍କ ମାନେ ଜିଲ୍ଲା ପ୍ରଶାସନ ଏବଂ ପୋଲିସଙ୍କର ଭୂମିକା ତାପରେ ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ପରବର୍ତ୍ତୀ ସମୟରେ SIT ର ଆକ୍ଟିଭିଟିଜ୍ ଏବଂ SIT କୁ ତଦନ୍ତ ଭାବୁଥିଲେ ଯେ SIT ଗୋଟେ ଗଠନ କରିବ କଂଗ୍ରେସ ଭାଇମାନଙ୍କୁ ଲାଗୁଥିଲା ଯେ SIT ଗଠନ ହେଇଗଲେ ତା କାଳେ ତଥ୍ୟ ସାମ୍ନାକୁ ଆସିବ କିନ୍ତୁ SIT ର ଭୂମିକା ଆଜି ବି କଂଗ୍ରେସ ସନ୍ଦେହ କରୁଛି ତ ଇଏ କେଉଁଠି ନା କେଉଁଠି ଲୋକ ଜନସାଧାରଣ ପୁରା ଇଏ ଯେଉଁ ଲଦି ଦେବାକୁ ଚେଷ୍ଟା କରୁଛନ୍ତି ଏ ଲଦି ଦେବାକୁ ଇଏ ଯେଉଁ ଷ୍ଟୋରି ମାଧ୍ୟମରେ ଇଏ ଘଟଣାବଳୀ ମାଧ୍ୟମରେ ଯାହା SIT ର ମୁଖ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କହିଛନ୍ତି ତାହା ବିଶ୍ୱାସଯୋଗ୍ୟ ପ୍ରମାଣ ନୁହେଁ ଠାକୁର ବାବୁ ବିଲକୁଲ ନୁହେଁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ ଆଜ୍ଞା ଆମେ ଆମେ ବିରୋଧୀରେ ଅଛୁ କିନ୍ତୁ ବିରୋଧରେ ବିରୋଧ କରୁନୁ ଲୋକଙ୍କ କଥାକୁ ନେଇକି ଲୋକଙ୍କ ସାମ୍ନାରେ ରଖୁଛୁ ମିଡ଼ିଆ ସାମ୍ନାରେ ରଖୁଛୁ ଜନସାଧାରଣ ରଖୁଛୁ ଯେହେତୁ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ବିଧାନସଭାରେ ବସୁଛି ବିଧାୟକମାନେ ଅଛନ୍ତି ତାର ଗୁରୁ ଦାୟିତ୍ୱ ଅଛି ଆଜି SPକୁ ବଦଳେ କଲେ କ'ଣ ପାଇଁ ଆଜି ଆଜି SIT ଏତେ ଧରପକଡ଼ କରିକି କ'ଣ ପାଇଁ ସେ ଲେଗିନ୍ସ କଥା ହଉ ଗାମୁଛା କଥା ହଉ ବୋନ୍ର DNA କଥା ହଉ ଏସବୁ କଥା କ'ଣ ନଥିଲା ଶାସ୍ତ୍ରରେ ସବୁ ଥିଲା କିନ୍ତୁ କେଉଁଠି ନା କେଉଁଠି ବାବୁଲି ନାୟକକୁ ସୁରକ୍ଷା ଦେବା ତା ପଛରେ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ଏବଂ ଇଏ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଛବିକୁ ସୁରକ୍ଷା ଦେବା ଏବଂ କହିବାକୁ ଗଲେ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ବିଜୁ ଜନତା ଦଳ କର୍ମୀ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଛବି ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ତଦନ୍ତ ଦିଗହରା ହେଉଛି ଏ କଥା ବିଜେପି ପ୍ରଥମରୁ ଅଭିଯୋଗ କରି ଆସୁଛି ଠାକୁର ବାବୁ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ଯେଉଁ କଥାକୁ ନେଇ ଆମେ ଆଜି ଆଲୋଚନା କରୁଛେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ସେହି ପ୍ରଶ୍ନକୁ ନେଇ ଆଜି ଆମେ ଆଲୋଚନା କରୁଛେ ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ବାବୁ ମାନସ ବାବୁ ଯେଉଁ INGP ହିସାବରେ ଆପଣ କୁହନ୍ତୁ ଯେଉଁ କଥା ଉଠୁଛି ଯେ ଯିଏ ଅଭିଯୁକ୍ତ ତା'ର ସ୍ୱୀକାରୋକ୍ତି ବା ସିଏ ଯାହା କହିଛି ପୋଲିସ ଆଗରେ ପୋଲିସ ହୁଏତ ତାକୁ ଚାପ ପ୍ରୟୋଗ କରିଥାଇପାରେ କିମ୍ବା ମାଡ଼ ମାରିଥାଇପାରେ 3rd degree ମଧ୍ୟ ୟୁଜ୍ କରିଥାଇପାରେ ତା ପାଖରୁ ପୋଲିସ ଯାହା ଆଦାୟ କଲା କଥା ତା'ର ସ୍ୱୀକାରୋକ୍ତି ଇଏ ଏଭିଡେନ୍ସ ଆକ୍ଟରେ କୋର୍ଟରେ ଯେତେବେଳେ ପ୍ରମାଣିତ ହେବା କଥା ସେତେବେଳେ ପ୍ରମାଣିତ ହୋଇପାରିବ ନା ସେତେବେଳେ ଆଉ କିଛି ଅସୁବିଧା ହୋଇପାରେ ଦେଖନ୍ତୁ ପ୍ରଥମ କଥା ହେଉଛି ଯେ ଅଭିଯୋଗର ସ୍ୱୀକାରୋକ୍ତି ପୋଲିସ ଆଗରେ ତା'ର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ ତେଣୁ ସେ କହିଥାଉ ବା ନ କହିଥାଉ କରିଥାଉ ବା ନ କରିଥାଉ ବର୍ତ୍ତମାନ ଯେତେବେଳେ କୋର୍ଟ ଅଫ୍ ଲକୁ ଯେତେବେଳେ ଯିବ ଟ୍ରାଏଲ୍ କରିବା ପାଇଁ ସେତେବେଳେ ତା'ର କୌଣସି ଭ୍ୟାଲୁ ରହିବନି କେବଳ ତା'ପରେ ତାକୁ ଦେଖାଯିବ ଯେ କରୋବରେଟିଭ୍ ମେଟେରିଆଲ୍ସ କିଛି ଅଛି କି ନାହିଁ ତା ମାନେ ତାକୁ ସବୁ ସଂଶ୍ଲିଷ୍ଟ କରିବା ପାଇଁ ଅନ୍ୟ କିଛି ପାରିପାର୍ଶ୍ୱିକ ଏଭିଡେନ୍ସ ଅଛି ଯଦି ତାହେଲେ ତାକୁ ଦୋଷୀ ବୋଲି କୁହାଯାଇପାରିବ ନହେଲେ କରାଯାଇପାରିବନି ଏଇ ପ୍ରଥମ ଏଇ କେସ୍ରେ ଆମେ ଗୋଟିଏ ଗୋଟିଏ ଯିବା ପ୍ରଥମ କଥା ହେଉଛି 4.5 ମାସ କାଳ କୌଣସି ପ୍ରକାର ହେଲା ନାହିଁ ଇନ୍ଭେଷ୍ଟିଗେସନ୍ ସେଇ 4.5 ମାସ ଯାହା ଇନ୍ଭେଷ୍ଟିଗେସନ୍ ହେଇଥିଲା ପୋଷ୍ଟମର୍ଟମ୍ ରିପୋର୍ଟ ହେଇଥିଲା ଯାହାପରେ କି ଗୃହମନ୍ତ୍ରୀ ଗୃହରେ ମଧ୍ୟ ବିବୃତି ରଖିଥିଲେ ଯେ ତା'ର ପୋଷ୍ଟମର୍ଟମ୍ ଜଣାପଡ଼ୁନି ସେ ସେକ୍ସ ତାକୁ କୌଣସି ସେକ୍ସୁଆଲ୍ ଆସଲ୍ଟ ହେଇଛି ବା ମର୍ଡର୍ର ସ୍ପେସିଫିକ୍ କଜ୍ଟା ଜଣାପଡ଼ୁନାହିଁ 4.5 ମାସ ପରେ ଗୋଟେ SIT ହେଲା SIT ଯେତେବେଳେ କରାଗଲା SIT ମଧ୍ୟ ତାଙ୍କର ମୁଖ୍ୟଙ୍କର ସେ ରହିପାରିବେ କି ନାହିଁ ସେ ତ ଗୋଟେ ବିବାଦସ୍ପଦ ଗୋଟେ ଜିନିଷ ଯେଉଁଟାକି ମାନଙ୍କର କୋର୍ଟରେ ଅଛି ସମୟ ଅନୁସାରେ ହେବ ଯେ ସେ ହେଇପାରିବେ କି ନାହିଁ କିନ୍ତୁ ନିୟମ ଅନୁସାରେ ସେ ହେଇପାରିବା କଥା ନୁହେଁ ଯାହା ବି ହେଉ ସେ SIT କଲେ ସେ କହିଲେ ମୋତେ 15 ଦିନ ସମୟ ଦିଅ ଏବଂ 15 ଦିନ ସମୟ ଭିତରେ 15 ଦିନ କ'ଣ ସେ 12 ଦିନ ବା 13 ଦିନ ତାଙ୍କ 22 ବର୍ଷର ଏକ୍ସପିରିଏନ୍ସ ଯାହା ସେ କହିଲେ ତାକୁ ନେଇକି ସେ ସବୁ ଅଭିଯୁକ୍ତକୁ ଅଭିଯୋଗ କରିଦେଲେ ସେ ଅଭିଯୋଗ ଯେତେବେଳେ ଅଭିଯୁକ୍ତ ଯେତେବେଳେ ଆସିଲା ତାକୁ ଅଭିଯୋଗ ମାନେ ଆରେଷ୍ଟ କରିବା ପୂର୍ବରୁ ତା 2 ଦିନ ପୂର୍ବରୁ ସେ କହୁଛି ଯେ ମୋତେ ଆଜ୍ଞା 5 ଲକ୍ଷ ଟଙ୍କା ଯାଚିଛନ୍ତି ବୋଲିକି ତା ଉପରେ କୌଣସି ତଦନ୍ତ ହେଲାନି
ବା ତାଙ୍କୁ ସେଇଟା ସତ କି ମିଛ ସେ ଜଣ ଜଣାପଡ଼ିଲାନି। ବର୍ତ୍ତମାନ ସେ କାହା ଉପରେ ବେସ୍ କରି କହୁଛନ୍ତି, ବର୍ତ୍ତମାନ ଅଭିଯୋଗର ସ୍ୱୀକାରୋକ୍ତି ଉପରେ ସେ କହୁଛନ୍ତି। ଅଭିଯୋଗକାରୀ ତାଙ୍କ ପୋଲିସ ଯେତେବେଳେ ହେପାଜତରେ ଥିଲା ବା ପୋଲିସ ପାଖରେ ଯେତେବେଳେ ଥିଲା ସେତେବେଳେ ସେ ମାନିଲା ଯେ ମୁଁ ପ୍ରଥମେ ତାକୁ ଗଳା ଚିପି ରାତିରେ ବସି ଦେଖୁଥିଲି, ବାପାଙ୍କ ଯେଉଁ ଦେଖୁଥିଲି ପୋରୋଗ୍ରାଫି ଏଗୁଡ଼ା ସବୁ ଦେଖୁଥିଲି ତାକୁ ମୋତେ, ତାପରେ ସକାଳେ ଥିଲା ଆସିଲା ତାକୁ ମର୍ଡ଼ର କରିଦେଲି, ତାପରେ ମର୍ଡ଼ର କଲା ପରେ ତାକୁ କରି ତାର ଡ୍ରେସ୍ ଖୋଲିକି ତାକୁ ରେପ୍ କଲି। ଏଇଟା କାହା ଉପରେ ବେସ୍ କରି ତା ନିଜ କଥା, ତାକୁ କିଏ ଦେଖିଛନ୍ତି କି ନାହିଁ। ତ ଏ ଯାଏଁ କୌଣସି ତାର ଏଇଟା ଯଦି ଇଭିନ୍ ତା ସ୍ୱୀକାରୋକ୍ତି ବିଶ୍ୱାସ କଲେ ତା ଏଗେନଷ୍ଟ କୌଣସି କେସ୍ ଏକ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାକୁ ଯିବା, ବର୍ତ୍ତମାନ କ'ଣ ତାକୁ କରୋବରେଟିଭ କ'ଣ ଆଣିଛନ୍ତି, ତାକୁ ଅଭିଯୋଗକୁ ଆଉ ଅଧିକ ଗୁରୁତର କରିବା ପାଇଁ ବା ସଂଶ୍ଲିଷ୍ଟତା କରିବା ପାଇଁ କ'ଣ କ'ଣ ଆଣିଛନ୍ତି, ଆଣିଛନ୍ତି ଯେ ସେ ତାର ଗୋଟେ ଯେଉଁ ଫ୍ରକ୍ରେ ଥିଲା କିଛି ସିମେନ୍ସ ଥିଲା। ଏଇ ଯେଉଁ ଫ୍ରକ୍ଟା ତ ଆଜି ସିଝେଇନି, ଫ୍ରକ୍ଟା 4 ମାସ ତଳୁ ବା 3 ମାସ 4.5 ମାସ ତଳୁ 4 ମାସ ତଳୁ ହେଇଛି। ବର୍ତ୍ତମାନ କଥା ହେଉଛି ଏବଂ ତାପରେ ତାକୁ କହୁଛି ତା ନୂଆ ଲେଗିନ୍ସ ଚୋରି କଲେ, ଲେଗିନ୍ସ ମଧ୍ୟ ଆଜି କ'ଣ ପୋଖରୀ ଭିତରୁ 5 ମାସ ପରେ ବାହାରିଲା, ଯେଉଁଟାକି ଇମ୍ପସିବୁଲ, 5 ମାସ ପରେ ତ ଲେଗିନ୍ସଟା ପଡ଼ିଥିବ ନଷ୍ଟ ହୋଇଯାଇଥିବ ଏବଂ ଏଇ ଯାହା ଲେଗିନ୍ସ ଏବଂ ତା ଦେହରେ ମଧ୍ୟ ଶିଉଳି ଯାଇଥିବ, ଏମିତି କିଛି ନଥିଲା ଯାହା ଦେଖାଉଥିଲେ ଯାହା ଆମେ ଦେଖୁଥିଲୁ ଟିଭି ମିଡ଼ିଆ, ତ ସେଥିରେ ମଧ୍ୟ କିଛି ନାହିଁ। ଇଭିନ୍ ବର୍ତ୍ତମାନ ଦେଖନ୍ତୁ ଆଜି ଯେମିତି ସେ ତାଙ୍କର ମାଳବେଳା ସେ ଯେଉଁ ପରର ମା କହୁଛନ୍ତି ସେ ଲେଗିନ୍ସ ପିନ୍ଧିଛି କି ନାହିଁ ତାର କି ନାହିଁ ମୋତେ ପଚାରନା, ଏବଂ ସେ ବି ଲେଗିନ୍ସ ବି ତାର ଯଦି ସପୋଜ୍ କୋର୍ଟ ଅଫ୍ ଲ ଯଦି ସେ ମନା କରିବେ ଲେଗିନ୍ସଟା ତାର ନୁହେଁ ବୋଲିକି, ତ ବର୍ତ୍ତମାନ ଇଏ ଯେତେ ଗପ ଲେଖିଲେ ତାର କ'ଣ ଭ୍ୟାଲୁ ରହିବ, ଜିରୋ। ଏବଂ ବର୍ତ୍ତମାନ ସେଇ ଯେଉଁ ଫ୍ରକ୍ଟା ସପୋଜ୍ ତା ମା ବର୍ତ୍ତମାନ ତାକୁ ଯଦି ମନା କରିବେ ନାହିଁ ଫ୍ରକ୍ଟା ମୋ ଝିଅର ନୁହେଁ, ତାହେଲେ କ'ଣ ରହିବ ସେ କେସ୍? ନାଇଁ ମୋର ଆପଣଙ୍କୁ ପ୍ରଶ୍ନ, ବର୍ତ୍ତମାନ ଯେତିକି ପାରିପାର୍ଶ୍ୱିକ ଏଭିଡେନ୍ସ ବା ଯାହା ପ୍ରମାଣ ଦେଇଛନ୍ତି ଏସ୍ଆଇଟିର ମୁଖ୍ୟ, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ଇଏ ଏକ ରଚନା ବା ଇଏ ଏକ ଗପ? ଆଜ୍ଞା କହୁଥିଲେ ନାହିଁ, ପୁରା ସମ୍ପୂର୍ଣ୍ଣ ମୂଳରୁ ମୋତେ ଲାଗୁଛି ଗୋଟେ ରଚନା। ତା ପ୍ରଥମ କଥା ହେଉଛି ଯେମିତି ମୁଁ କହିଆସିଲି, ତାପରେ ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ହାଡ଼ଟା ବର୍ତ୍ତମାନ ବଡ଼ିରୁ ହାଡ଼ିରେ ବାହାରିବା ପାଇଁ ମିନିମମ୍ 3-4 ସପ୍ତାହ ଦରକାର, ଏଇଟା ଆଜ୍ଞା ମୁଁ କହୁନି ସାଇନ୍ସ କହୁଛି। ତେବେ ବର୍ତ୍ତମାନ 3-4 ଯେତେବେଳେ କୌଣସି ପ୍ରକାର କେମିକାଲ ସେ କହୁଛନ୍ତି ଯେ ତାକୁ ମାରିଦେଲା, ତାକୁ ନେଇ ଗୋଟେ ବାଉଁଶ କରେ ଯେଉଁ ନଡ଼ିଆ ବାହୁଙ୍ଗା ନେଇକି ଘୋଡ଼େଇଦେଲା ଯେଉଁଥିରେ ଗନ୍ଧ ବାହାରି ଅଛି, ସେଟା ମଧ୍ୟ ଇମ୍ପସିବୁଲ। ତାପରେ ସେ କହୁଛନ୍ତି ସେ ସେଇଠି ହିଁ ତା ବଡ଼ିରୁ ବାହାରିଗଲା, ମାଂସ ପିଞ୍ଜ ସବୁ ବାହାରିଗଲା, ହାଡ଼ଟା ବାହାରିଗଲା 10 ଦିନ ଭିତରେ ତା ବଡ଼ିରୁ ସେ ପ୍ରସଙ୍ଗ ଆସିବି, ସିଏ ହେଉଛି ମୂଳ ପ୍ରସଙ୍ଗ। ଏ ଯେଉଁ ରଖିଥିଲେ ସେ ଯେଉଁ ଜାଗାରେ ଯାହା ଅଭିଯୁକ୍ତ କହିଛି ଯେ ତାକୁ ସେ ଘୋଡ଼େଇକି ରଖିଥିଲା, ଏକଥା ଏସ୍ଆଇଟି ମୁଖ୍ୟ କହୁଛନ୍ତି, କିନ୍ତୁ ଗନ୍ଧ ଆସିଲା ନାହିଁ, ସନ୍ଧାନୀ କୁକୁର ଗଲା ନାହିଁ, କେହି ଜାଣିପାରିଲେନି, 2 ଥର ସନ୍ଧାନୀ କୁକୁର ଯାଇଥିଲା, ମୁଁ ସେ ପ୍ରସଙ୍ଗକୁ ଆସିବି। କିନ୍ତୁ ନିଶିକାନ୍ତ ବାବୁଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଏସ୍ଆଇଟି ମୁଖ୍ୟ ଯେତିକି ବର୍ତ୍ତମାନ ପାରିପାର୍ଶ୍ୱିକ ଏଭିଡେନ୍ସ ଦେଇଛନ୍ତି, ଯଦି ମୁଁ 4ଟା କଥା କହିବି ଆପଣଙ୍କୁ ନିଶିକାନ୍ତ ବାବୁ, ପ୍ରଥମ କଥା ହେଉଛି ସେ ରାତି ସାରା ଅଶ୍ଳୀଳ ଚିତ୍ର ଦେଖିଥିଲା 13 ତାରିଖରେ ଏବଂ 14 ତାରିଖରେ ଏ କାଣ୍ଡ ଭିଆଇଛି ବୋଲିକି ନିଜେ କହିଛି। ଦ୍ୱିତୀୟ କଥା ହେଉଛି ଗାମୁଛା, ଯେଉଁ ରକ୍ତ ଭିଜା ଗାମୁଛା ତା'ର ଜବତ ହୋଇଛି, ସେଥିରେ ପରୀର ରକ୍ତ ଲାଗିଛି ବୋଲିକି ଏକଥା ଏସ୍ଆଇଟି ମୁଖ୍ୟ କହିଛନ୍ତି। ତୃତୀୟ କଥା ହେଉଛି ଯେଉଁ ଫ୍ରକ୍ ଥିଲା, ଆପଣ ନିଜେ ଜାଣିଛନ୍ତି, ଆପଣଙ୍କ ଦଳର ନେତା ମଧ୍ୟ କହିଛନ୍ତି, 95 ଦିନ ପରେ ତାକୁ ପଠାଗଲା ଫୋରେନ୍ସିକ୍ ଲ୍ୟାବ୍କୁ। ଚତୁର୍ଥ କଥା ହେଉଛି ଲେଗିନ୍ସ, ଯେଉଁ ଲେଗିନ୍ସକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିହ୍ନଟ କରାଯାଇନି, ପରୀର ବାପା କିମ୍ବା ମା ସେ ହିଁ କହିପାରିବେ ଯେ ପ୍ରକୃତରେ ପରୀ ତାକୁ ପିନ୍ଧିଲା ନା ନାହିଁ। ସେ 4ଟି ଜିନିଷ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ଅଶ୍ଳୀଳ ଚିତ୍ର କଥା ଆଜି ଆପଣ ନିଜେ ଶୁଣିଥିବେ ଗଣମାଧ୍ୟମରେ, ତାଙ୍କ ଯିଏ ସାନ ଭଉଣୀ ଯେ ବିବାହିତ, ସେ ତା ପୂର୍ବଦିନ ରାତିରେ ଆସିଥିଲେ ଏବଂ ସେ କହୁଛନ୍ତି ଭାଇ ତାଙ୍କ ପାଖରେ ଶୋଇଥିଲେ, ତେଣୁ ସେ ସେଦିନ ଅସୁରକ୍ଷିତ ଦେଖିବାର କୌଣସି ନଜିର ନାହିଁ ବା ଦେଖିନାହାନ୍ତି ବୋଲି ସେ ଜୋର ଦେଇ କହୁଛନ୍ତି। 2ରେ ଯେଉଁ ଗାମୁଛା ରକ୍ତ ଭିଜା ଗାମୁଛା କଥା ଏସ୍ଆଇଟି ମୁଖ୍ୟ କହୁଛନ୍ତି, ସେ ଗାମୁଛା ତାଙ୍କ ଭଉଣୀର, ସେ କଥା ମଧ୍ୟ ଆପଣ ଶୁଣିଥିବେ, ମୁଁ ଯଦି ଚାହିଁବି ଆପଣ ଆଉ ଥରେ ଶୁଣେଇ ଦେଇପାରିବି। ତୃତୀୟ କଥା ଯେଉଁ ଫ୍ରକ୍ କଥା, ଚତୁର୍ଥ କଥା ଲେଗିନ୍ସ କଥା, ଏଇ 4ଟି ପ୍ରାମାଣିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି କହୁଛି ଜୋର ଦେଇକି ଯେ ୟାକୁ ଆଧାର କରିକି ଇଏ ହେଉଛି ଏକ ବଡ଼ ପ୍ରମାଣ, ଗାମୁଛା ହେଉଛି ଏକ ବଡ଼ ପ୍ରମାଣ। ଏଇ 4ଟା କଥା ଆପଣ କୁହନ୍ତୁ, ଏଇ 4ଟା ଆପଣଙ୍କୁ ବିଶ୍ୱାସଯୋଗ୍ୟ ହେଉଛି ଇଏ ବଡ଼ ପ୍ରମାଣ? ଦେଖନ୍ତୁ ତଦନ୍ତକାରୀ ସଂସ୍ଥା, ଯେଉଁ ପ୍ରଥମ କଥା ହେଉଛି ଯେ ଲେଗିନ୍ସ ଯେହେତୁ ପ୍ରାୟ 4-5 ମାସ ପରେ ପାଣିରୁ ଉଦ୍ଧାର ହେଇଛି, ପୋଖରୀରୁ ଉଦ୍ଧାର ହେଇଛି, ତା'ର ଯେଉଁ ସିମେନ୍ସର ଗ୍ରାଭିଟି ଡିଟୋରେଟ୍ କରିଯାଇଥିବ, ସିମ୍ବଲର ଗ୍ରାଭିଟିଟା ଡିଟୋରେଟ୍ କରିଥିବ, ଯଦି ବି ସେ ଫରେନ୍ସିକ୍ ପଠାନ୍ତି, ଏକ ଡିଟୋରେଟ୍ କରିଥିବ, ନିଶ୍ଚିତ ଭାବରେ ଡିଟୋରେଟ୍ କରିଥିବ, ପ୍ରାୟ 90% ପ୍ରାୟ ଡିଟୋରେଟ୍ କରିଯାଇଥିବ। ତାକୁ ଚିହ୍ନଟ କରିବ କିଏ, ଯେ ତାର ନା ନାହିଁ ଆଉ କାହାର, ଆଇଡେଣ୍ଟିଫାଇଡ୍ କରିବ, ଆଇଡେଣ୍ଟିଫାଇଡ୍ ଯେହେତୁ ଭିକ୍ଟିମ୍ ଇଜ୍ ଡାଏ, ଆଇଡେଣ୍ଟିଫାଏ ତା ପରିବାର ଲୋକ କରିବେ, ପିନ୍ଥିଲା କି ନ ପିନ୍ଥିଲା, ଏକ ଯଦି କରିନାହାନ୍ତି ଏ କୋର୍ଟ ପ୍ରମାଣିତ ହୋଇପାରିବ କି? ସେକେଣ୍ଡ କଥା ମୁଁ ଲେଟ୍ ମି ଫିନିଶ ଫାଷ୍ଟ ମୁଁ କହିଛି। ସେକେଣ୍ଡ କଥା ହେଉଛି ତାର ଫ୍ରକ୍ଟାକୁ ମଧ୍ୟ ତା ଦେହରୁ ଯଦି ରିସିଭ୍ ହେଇଥିବ ଫ୍ରକ୍ଟି, ତାର ଆଇଡେଣ୍ଟିଫାଏର ଆବଶ୍ୟକତା ନାହିଁ, ଏବଂ ଯଦି ବାହାରୁ ରିସିଭ୍ ହେଇଥିବ ଫ୍ରକ୍ଟା, ତାହେଲେ ତା ପରିବାର ଲୋକମାନେ ତାକୁ ମଧ୍ୟ ଆଇଡେଣ୍ଟିଫାଏ କରିବେ। ଆଉ ବାକି ରହିଲା ଯେଉଁ ଗାମୁଛା କଥାଟି, ତାର ମଧ୍ୟ ଏଭିଡେଣ୍ଟାରୀ ଯେଉଁ ଭ୍ୟାଲୁଟା ରହିବ, ଯେତେବେଳେ ଟେଷ୍ଟ ହେବ, ତାର ବ୍ଲଡ୍ ସାମ୍ପଲ୍ ଟେଷ୍ଟ ହେବ, ସାମ୍ପଲ୍ର ଗ୍ରାଭିଟିଟା ମଧ୍ୟ ଡିଟୋରେଟ୍ କରିଥିବ ସେଠି, ଯେହେତୁ ଏତେ ଦିନ ପରେ ଟ୍ରିଟମେଣ୍ଟ ହେଉଛି, ସେ ଆଡମିଟ୍ କରୁଛନ୍ତି ଯେ ଏସ୍ଆଇଟି କର୍ତ୍ତୃପକ୍ଷ ଯେ 5-7 ତାକୁ ଧୋଇଛି ବୋଲି, ତାର ମଧ୍ୟ ଡିଟୋରେଟ୍ କରୁଥିବ। ତେଣୁ ଏତେ ସବୁ ସର୍କମ୍ଷ୍ଟାନ୍ସର ଏଭିଡେନ୍ସକୁ ଚେଞ୍ଜ ସର୍କମ୍ଷ୍ଟାନ୍ସରେ ଟ୍ରାଏଲ୍ ବେଳେ ସଠିକ୍ ଭାବରେ ପ୍ରୋସିକ୍ୟୁସନ୍ କେସ୍ ଫ୍ରେମ୍ କରିପାରିବ ନାହିଁ।
କିନ୍ତୁ ଅଶ୍ଳୀଳ ଚିତ୍ର କଥା ବି ଶୁଣିଥିବେ ସେ ବାଇଟ୍ ବୋଧେ ଶୁଣିଥିବେ ପର୍ନୋଗ୍ରାଫି କଥା ଯୋଉ କହୁଛନ୍ତି ବିଶ୍ୱାସଯୋଗ୍ୟ ହଉନି ଇଟ୍ସ ଆନ୍ ଆଜମ୍ପ୍ସନ୍ ଏହାକୁ ଟ୍ରଷ୍ଟ କରିହବନି ଆଜମ୍ପ୍ସନ୍ ନାଇଁ ପରିବାର ଲୋକ ମନା କରୁଛନ୍ତି ଯଦି ତାଙ୍କ ମୋବାଇଲଟା ତା ଭଉଣୀ ଯଦି ଆଜମ୍ପ୍ସନ୍ କିନ୍ତୁ ସବୁ ମୂଳରେ ଗୋଟିଏ କଥା ଏଇ ଦୁଇ ତିନିଟି କଥାକୁ ନେଇକି ଆମେ ଏତିକିଳୁ କନ୍କ୍ଲୁଜନ୍ ଡ୍ର କରିପାରିବାନି ଏଇଥିପାଇଁ ମୁଁ ଆପଣ ବର୍ତ୍ତମାନ ଭରସା ଅଛି ଯେ ଯାହା ଏସ୍ଆଇଟି ମୁଁ ରାଜନୈତିକ ଭାଷା ମୋତେ କହୁନାହିଁ ମୁଁ ଯାହା ଆଇନଗତ ବ୍ୟବସ୍ଥା କହୁଛି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅଭିଯୋଗ ଫର୍ଦ୍ଦ ଦାଖଲ ପରେ ଅଭିଯୋଗ ଫର୍ଦ୍ଦକୁ ତନ୍ନତନ୍ନ କରି जो विश्वास आपंकर एसआईटी गठन पूर्व कांग्रेस विशेषकर कांग्रेस कथ मुझे कहूँ आईन दिग आईनगत दिग कथ अलग कथ जो आईनजीवी से कथा पर आज कहे आईन तर्जमा करें कि कांग्रेस जो भरोसा था एसआईटी गठन पूर्व एसआईटी तदंत कर सत सामना को आसब आज दिन में से विश्वास आपंकर एसआईटी पाखे अच्छी देखो आम एसआईटी कौन भरोसा करूँ क्राइम ब्रांच एवं सीबीआई अपेक्षा न्यायपालिका अधिक भरोसा योग्य न्यायपालिका को गोटे जनस्वार्थ मामला माध्यम रे हौ कि राज्य सरकार चिठी माध्यम रे हौ जहाँ भी हो न्यायपालिका एसआईटी की एसआईटी तदंत को सीधासलख भाव में मनिटर करते किए अस्वीकार करेंगे कि जितेबाला अभियोग फर्द न्यायपालिका आज माननीय उच्च न्यायालय जस्टिस चीफ जस्टिस ऑनरेबल चीफ जस्टिस जस्टिस ऑनरेबल बी आर षडंगी नहीं गठित खंडपीठ सीधासलख बार तारीख सुधा अभियोग फर्द दाखल कर जेहतु मंथ ओल्ड केस है जितेबाला अभियोग फर्द दाखल हम हुए तो अभियोग फर्द पढ़ला परे कही पारंती मान्यवर उच्च न्यायालय सठिक किंतु से भरोसा अछि मोर आपन प्रश्न थिला जे आमर भरोसा आमर सुनु तो आमर न्यायपालिका उपर सहर न्यायपालिका उपर भरोसा अछि मो जे कथा मना करू नै एसआईटी उपर कथा हम कोन कहै छी हम मूल कथा आब आसंतु हम एहि पे एसआईटी उपर भरोसा कोन पे करथुलु करथुलु सीबीआई एवं क्राइम ब्रांच रो ओडिसा ट्रैक रिकॉर्ड जहां न्यायपालिका माध्यम रे आपन नेता को मो एथि पे आपन पचार छी बारंबार आपन को नेता एबे भी कहउछन प्रदीप माझी भक्त दास तारा प्रसाद बाइनपति संतोष सिंह सालुजा सुर राउतराय मो हाथ गणिले सर नहीं कौन जे चंचकता कराई सरकार जो भरोसा आमको कही एसआईटी कोर्ट मॉनिटर कर ये कोर्ट मॉनिटर एसआईटी नुहे आपटना कौट डाउट थी देखो आप जो वरिष्ठ नेता मान क्या कहले से कांग्रेस जो वरिष्ठ दिग्गज नेता प्रति मोर अत्यंत सम्मान अच्छी कि कथा ट्विस्ट करूस्ट ये कहूँ ट्विस्ट करें कही आमर न्यायपालिका उपर भरोसा अच्छी आपकी ना नहीं ନାପାଳିଆ ମୁଁ ପ୍ରଶ୍ନ ପଚାରୁନି ମୁଁ ପଚାରୁଛି ଏ କୋର୍ଟ ମନିଟର ଏସଆଇଟି ନା ନାହିଁ ଦେଖନ୍ତୁ ଆମେ ଅପେକ୍ଷା କରୁଛୁ ଆମେ ଅପେକ୍ଷା କରୁଛୁ ଯେହେତୁ କୋର୍ଟଟାକୁ ମନିଟର ୟେସ୍ କୋର୍ଟ ମନିଟର ଆପଣ କ'ଣ କୋର୍ଟ ମନିଟର ଅର୍ଥ କ'ଣ କୋର୍ଟ ମନିଟର ଅର୍ଥ କ'ଣ ଗୋଟେ ପିଆଇଏଲ୍ରେ ଦୁଇ ଜଣ ମାନବର ବିଚାରପତି ଶୁଣିବେ ଆଉ ଗୋଟେ ହାଇକୋର୍ଟ ରାଜ୍ୟ ସରକାର ପାଇଁ ଆଉ ଜଣେ ବିଚାରପତି ବସିବେ କି ମୁଁ ସେ ବିବାଦକୁ ଯାଉନି ମୋର ପ୍ରଶ୍ନ ଆପଣଙ୍କୁ ଯେ ଆପଣ ତ ଆଇନ ମୋଠୁ ଅଧିକ ଆଇନରେ ଜ୍ଞାନ କୋର୍ଟ ମନିଟର ମାନେ ଯାହା ଯେ ଜଣେ ଜଷ୍ଟିସ୍ ରହିବେ ସେଥିରେ ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ମନ ହେବ ଏବଂ ना मध्य आसिबो किंतु सरकार ना देखि पठेथिले जदि आपण से चिट्ठी के देखिबे म आपण देखै दे पारिबि सरकार जो ना देथिले ता कोर्ट को पठेथिले कोठी कोठी आपण पाखरे तथ्य अछि कि कोर्ट कोठी कहिछि कि जे ये होछि कोर्ट मॉनिटर सेमते आछि कि आपण रजिस्टर जो माननीय उच्च न्यायालय आज जो निर्देश दैछंती जे 12 तारिख 12 तारिख परवर्ती सुनानी एवं 12 तारिख पूर्व आपण अभियोग फर्द दाखल करू जेहेतु मंथ होल्ड केस कोर्ट कहि कहिले कथा ये होछि पद्माला महापात्रक आवेदन विचार ऊपर एवं दुटी पीआईएल ऊपर यूजुअल प्रैक्टिस कोन यूजुअल प्रैक्टिस कोन जेहेतु से विभाग रे बहुत दिन काल काम करू छी एबे मध्ये करू छी न्यायिक व्यवस्था भीतर काम करू छी जनस्वार्थ तो एबे आपण कहउ छंती दंभतार सहित जे होछि कोर्ट मॉनिटर निश्चित भाव रे कोर्ट आगु सीधा सळग भाव रे मॉनिटर करू छंती सीधा सळग भाव रे अच्छा मॉनिटर करू ठाकुर रंजित बाबू जो कोर्ट मॉनिटर एवं कोर्ट मॉनिटर नुह जहा कुने प्रथम रु विवाद होतिला एवं এইটি নিশিকান্ত বাবু কৌছন জনা আইএনজিবি হিসাবে এবং কংগ্রেসৰ নেতা হিসাবে কিন্তু কংগ্রেসৰ অন্য নেতা মানে কৌছন যে মু আপোনাক শুনাই দিবি পাৰিবি কংগ্রেসৰ তমাম নেতা মানে কৌছন যে চঞ্চকতা কৰা যাইছি যো ভৰসা বিধানসভাৰে সরকার দেখাইছিলে কোর্ট মনিটর হ'ব কিন্তু কোর্ট মনিটর কৰা যায় নাই নিশিকান্ত বাবুৰ কিন্তু দম্ভক্তি যে কোর্ট মনিটর ইয়ে দেখন্তু শান্তি ভাই না যে নিশিকান্ত বাবু জনে সাংবাদিক সমাজসেবী जड़े समाजसेवी जड़े आडभोकेट एवं तत्सहित जड़े कांग्रेस नेता मत लगुच कौटिना कौटि निशिकांत बाबूंर कांग्रेस नेताटा हावी पड़ु दुईटा प्रफेसन उपरे मत लगुच पकई छेप को कांग्रेस कौटिना कौटि कष्ट लगुच चाटापी किंतु स्पष्ट जे तले रंजित दास गोटे कथा कहते विधानसभा जे विरोध दल जे विजु जनता दल अन्यतम कैबिनेट मंत्री हिसाब से जी उपभोग कर नरसिंह मिश्र सी आउ गोटे कथा कहते सालुजा ये स्पष्ट आज्ञा ये स्पष्ट कांग्रेस तार ये इश्यू रे कांग्रेस तार यूटर्न ना चेष्टा कर सत कथा है सत कथा शुणिले भल हम आप अभिज्ञता अच्छी जस्टिस किया गया
ଆଜ୍ଞା କୁହନ୍ତୁ ନିଶିକାନ୍ତ ଭାଇ ଜଷ୍ଟିସ କେ ଜଷ୍ଟିସଙ୍କ ନାଁ କୁହନ୍ତୁ ନିଶିକାନ୍ତ ଭାଇ ଜଷ୍ଟିସଙ୍କ ନାଁ କୁହନ୍ତୁ ଅନରେବଲ ଚିଫ୍ ଜଷ୍ଟିସ ଏବଂ ଅନରେବଲ ଜଷ୍ଟିସ ବି ଆର୍ ସଡଙ୍ଗ ନେଇ ଗଠିତ ଖଣ୍ଡପୀଠ ଆପଣ ମନିଟର କରୁଛନ୍ତି ଏ କଥାରେ ଅସ୍ୱୀକାର କରୁଛନ୍ତି କି ଆପଣ ଆପଣ କୋର୍ଟ ଉପରେ ଭରସା ନାହିଁ କି ନ୍ୟାୟପାଳିକା ଉପରେ ଭରସା ନାହିଁ ଆପଣ ଅସ୍ୱୀକାର କରୁଛନ୍ତି ଆପଣ ବ୍ୟବସ୍ଥା କୋର୍ଟ କେମିତି ମନିଟର କରେ ସେ ବ୍ୟବସ୍ଥା ସମ୍ପର୍କରେ କିଛି ଧାରଣା ଅଛି ନା ନାହିଁ ଭାଷଣ ବାଜି ମାରୁଛନ୍ତି ଆପଣ ବୁଝନ୍ତୁ ଆପଣ ବୁଝନ୍ତୁ ମୁଁ ଆପଣ କଣ ଜାଣିଛନ୍ତି କୁହନ୍ତୁ ଭାଣ୍ଡାମି କରନ୍ତୁନି ମୋତେ ନା ସେମିତି କୁହନ୍ତୁନି ଆମେ ଡିବେଟ୍ କରି ଦେଖୁଛୁ ପ୍ରସଙ୍ଗ ଆସନ୍ତୁ ପ୍ରସଙ୍ଗ ଆସନ୍ତୁ ନିଶିକାନ୍ତ ବାବୁ ମୁଁ ଟିକେ ଆଗକୁ ଇଣ୍ଟରଭ୍ୟୁ କରୁଛି ନିଶିକାନ୍ତ ବାବୁ କୋର୍ଟ ମନିଟର ଯେଉଁ ଯେଉଁ ଆଡଭୋକେଟ୍ ଜେନେରାଲ ଯେଉଁ କହିଛନ୍ତି ସେଇଟା କାଗଜ ତ ଆପଣଙ୍କ ପାଖରେ ଥିବ ଆଡଭୋକେଟ୍ ଜେନେରାଲ କହିଛନ୍ତି ଯେ ଏଇଟା ହେଉଛି ସରକାର ଦ୍ୱାରା ଗଠିତ ସାଇଟ୍ ବୋଲି କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୋଉଠି କହିଛନ୍ତି ଆଡଭୋକେଟ୍ ଜେନେରାଲ ଆପଣଙ୍କୁ କହିଛନ୍ତି ନା କୋର୍ଟରେ ମୋତେ କହିବେ କାହିଁକି ଶୁଣନ୍ତୁ ମୁଁ କହିସାରେ ନାଇଁ ନାଇଁ ଆପଣ ପଢିନାହାନ୍ତି ପୁରା କୋଉ ସରକମଷ୍ଟାନ୍ସରେ କୋଉ ସରକମଷ୍ଟାନ୍ସରେ ପଦ୍ମଳା ମହାପାତ୍ରଙ୍କର ଆବେଦନ ଆପଣ ସେମିତି କୁହନ୍ତୁ ଆପଣ ଜୁଡିସିଆଲ କଥାଟାକୁ ଡାଇଲ୍ୟୁଟ୍ କରନ୍ତୁ ନାଇଁ ଜୁଡି ନା ନା ମୁଁ ଆପଣ ସେଟା ପଢିନାହାନ୍ତି ଜଣେ ଜୁଡିସିଆଲ ଲୋକ ହିସାବରେ କୌଣସି ବେଳେ ଜୁଡିସିଆଲ କଥାକୁ ଡାଇଲ୍ୟୁଟ୍ କଲେ ମୁଁ ଡାଇଲ୍ୟୁଟ୍ କରିବି ଆପଣ ଶୁଣନ୍ତୁ କୋର୍ଟ କୋଉ କ୍ଷେତ୍ରରେ ମନିଟର କରନ୍ତି ସେ ସମ୍ପର୍କରେ ଆପଣ ଧାରଣା ଅଛନ୍ତି କୁହନ୍ତୁ ମୁଁ କହୁଛି କୁହନ୍ତୁ କୋର୍ଟ କୋଉ କିଛି ମନିଟର କରିଛି ଯେତେବେଳେ ଯେତେ ଗୋଟେ ଜନସ୍ୱାର୍ଥ ମାମଲା ଯେତେବେଳେ ଶୁଣାଣି ହେଉଥାଏ ଯେହେତୁ ମୁଁ ବହୁତ ଜନସ୍ୱାର୍ଥ ମାମଲା କରିଛି ଶହ ଶହ ଜନସ୍ୱାର୍ଥ ମାମଲା କରିଛି ତେଣୁ ଜନସ୍ୱାର୍ଥ ମାମଲା ଶୁଣାଣି ହେଉଥାଏ ସେ ସମ୍ପର୍କରେ ଯେତେ ସବସିକ୍ୱେଣ୍ଟ ଯେତେ ଲେଟର ପିଟିସନ ଯାଉ ଯାହା ଯାଉ ସେ ମୂଳ ମାମଲାରେ ଟ୍ୟାଗ୍ ହୁଏ ଏଠି ମଧ୍ୟ ସେଇଆ ହେଇଛି ଏଠି ମଧ୍ୟ ସେଇଆ ହେଇଛି ଆଉ ଏଇ ଯେଉଁ ଆଜି ଯେଉଁ ଘଟଣା ସବୁ ଡେଭଲପମେଣ୍ଟ ହେଇଛି ହାଇକୋର୍ଟରେ ହଉ ସେ ଏସ୍ଆଇଟି ମାଗିଛନ୍ତି କ'ଣ ଆଉ ତା ମାନେ କୋର୍ଟ ମନିଟର କରୁନାହାନ୍ତି କେମିତି ହେଉଛି କୋର୍ଟ ଟାଇମ୍ ଟୁ ଟାଇମ୍ ଷ୍ଟାଟସ୍ ରିପୋର୍ଟ ମାଗୁଛନ୍ତି ଆଜି ଗୋଟେ କଥା କହିଛନ୍ତି 12 ତାରିଖରେ ଚାର୍ଜସିଟ୍ ଦେବା ପାଇଁ କହୁଛନ୍ତି ଆଉ ଅର୍ଥ କ'ଣ ଅର୍ଥ କ'ଣ ଯେ କୋର୍ଟ ସ୍ୱତନ୍ତ୍ର ଭାବରେ ବିଜେପି କଂଗ୍ରେସ ବିବାଦ ପାଖକୁ ଯାଉନି କାଗଜ ଅଛି ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଜେନେରାଲ ଯାହା କହିଛନ୍ତି ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏଇଟା ସେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ହାଜ୍ ଅଲରେଡି କନଷ୍ଟିଚ୍ୟୁଟେଡ୍ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ହେଡେଡ୍ ବାଇ ଏନ୍ ଅଫିସର ଅଫ୍ ଦ ର୍ୟାଙ୍କ ଅଫ୍ ଇନ୍ସପେକ୍ଟର ଜେନେରାଲ ପୋଲିସ ହୁଇଚ୍ ହାଜ୍ ଅଲରେଡି ଷ୍ଟାର୍ଟେଡ୍ ଇନଭେଷ୍ଟିଗେସନ୍ ଗଭର୍ଣ୍ଣମେଣ୍ଟ ଯଦି ଅଲରେଡି ଗଠନ କରିସାରିଛି ସେଟା କୋର୍ଟ ମନିଟର ବୋଲି କୋର୍ଟ ଲେଖିନାହାନ୍ତି ତ ସେ ରିପୋର୍ଟଟା କାହାକୁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ନା କୋର୍ଟକୁ ଦେଉଛନ୍ତି ଦେଖିଲେ ନାଇଁ ନାଇଁ ଏଇଟା ତ ଆପଣ ଦେଖିଲେ ଯେଉଁ ଷ୍ଟାଟସ୍ ଅଫ୍ ଇନଭେଷ୍ଟିଗେସନ୍ ତଦନ୍ତର ସ୍ଥିତି ସମ୍ପର୍କିତ ରିପୋର୍ଟ ସେ କାହାକୁ ଦେଉଛନ୍ତି ସରକାରକୁ ଦେଉଛନ୍ତି ନା ହାଇକୋର୍ଟକୁ ଦେଉଛନ୍ତି ନାଇଁ ମତେ ଆପଣ ବୁଝାନ୍ତୁ ଆପଣ ଲୋକଙ୍କୁ ବୁଝାନ୍ତୁ ମୁଁ ଲୋକଙ୍କୁ ବୁଝାଉଛି ଆପଣ ମତେ ବୁଝନ୍ତୁ ଲୋକ ବୁଝୁଛନ୍ତି ଆପଣ ବି ବୁଝନ୍ତୁ ଯେତେବେଳେ ଆଡଭୋକେଟ୍ ଜେନେରାଲ କହିଲେ ଯେ ଗଭର୍ଣ୍ଣମେଣ୍ଟ ହାଜ୍ କନଷ୍ଟିଚ୍ୟୁଟେଡ୍ 5 ମେମ୍ବର କେ ଅଲରେଡି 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 କନଷ୍ଟିଚ୍ୟୁଟେଡ୍ ସେ ରିପୋର୍ଟଟା କାହାକୁ ଦେଉଛନ୍ତି ସେ ରିପୋର୍ଟଟା ଏସ୍ଆଇଟି ରିପୋର୍ଟ କାହାକୁ ଦେଉଛନ୍ତି ମତେ ଆପଣ କୁହନ୍ତୁ ଏସ୍ଆଇଟି ଯେଉଁ ଆଗରୁ ଗଠନ ହେଇଛି କୁନ୍ଦୁଲି କଥା ହଉ ଗୁମୁଡ଼ୁମୁହା କଥା ହଉ ଯେଉଁଠି ବି ଏସ୍ଆଇଟି କୋର୍ଟ ମନିଟର ଏସ୍ଆଇଟି ଗଠନ ହୋଇଛି ତାର ପ୍ରୋଭିଜନ କୁହନ୍ତୁ ୟାର ପ୍ରୋଭିଜନ କୁହନ୍ତୁ କ'ଣ ହୁଏ କେମିତି ହୁଏ ଟିକେ କ୍ଲିୟର କରିଦିଅନ୍ତୁ ଯେଉଁଠି ଜନସ୍ୱାର୍ଥ ମାମଲା ନଥାଏ କି କ'ଣ ସେହି ପ୍ରସଙ୍ଗରେ କୌଣସି ମାମଲା ନଥାଏ କୋର୍ଟ ସେଥିପାଇଁ ସ୍ୱତନ୍ତ୍ର ଭାବରେ କରନ୍ତି ଏଠି ଯେହେତୁ ଜନସ୍ୱାର୍ଥ ମାମଲା ବିଚାର ହେଉଛି ଆଗ ଶୁଣନ୍ତୁ ଜନସ୍ୱାର୍ଥ ଯେତେବେଳେ କୋର୍ଟ ଲେଖିବା ପୂର୍ବରୁ ଜନସ୍ୱାର୍ଥ ମାମଲା ହେଇଥିଲା ମାନସବୁ ମୁଁ ପ୍ରସଙ୍ଗ ଟିକେ ବାହାରି ଯାଇଛି କ୍ଷମା କରିବେ ମାନସବୁ ଆପଣ କ'ଣ କହିବା ପାଇଁ ଯାଉଛନ୍ତି କୁହନ୍ତୁ ମାନସବୁ ମାନସବୁ ଦେଖନ୍ତୁ ପ୍ରଥମ କଥା ଦେଖନ୍ତୁ ନିଶିକାନ୍ତ ବାବୁ ସାଙ୍ଗେ ମୁଁ ଟିକେ ଡିଫର କରିବି ନିଶ୍ଚିତ ଭାବରେ କୋର୍ଟ ପ୍ରତି ସମ୍ମାନ ଅଛି କିନ୍ତୁ କୋର୍ଟଙ୍କ ମନିଟର ନୁହେଁ କୋର୍ଟର ସୁପରଭିଜନ ଯେକୌଣସି କେସ୍ କୋର୍ଟ ସୁପରଭିଜନ ସୁପରଭିଜନ ମନିଟର ଭିତରେ କ'ଣ ମାନସବୁ ଜଣେ ବରିଷ୍ଠ ଆଇନଜୀବୀ ଆପଣ ଆପଣ କୁହନ୍ତୁ କୋର୍ଟ ଆଗକୁ ଟାଇମ୍ ଟୁ ଟାଇମ୍ ମାଗୁଛନ୍ତି ତା ଅର୍ଥ କ'ଣ ଯେତେବେଳେ ଗୋଟିଏ ନିଶିକାନ୍ତ ବାବୁ ଅନେକ କେସ୍ କରିଥିବେ ଏ କଥା ଛାଡ଼ି ଦିଅନ୍ତୁ ଗୋଟେ ସାମାନ୍ୟ କେସ୍ ଯେତେବେଳେ ଆମେ ଆସୁଛୁ ଗୋଟେ କେସ୍ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ ହେଉନି ବୋଲିକି ସେଥିରେ ମାନ୍ୟବର ହାଇକୋର୍ଟ ସେଥିରେ ମାଗୁଛନ୍ତି ଯେ ଇନ୍ଷ୍ଟ୍ରକ୍ସନ୍ ମାଗୁଛନ୍ତି ଫ୍ରମ୍ ଦି କନ୍ସର୍ଣ୍ଣ ପୋଲିସ୍ ଷ୍ଟେସନ୍ ମାଗୁଛନ୍ତି ଏବଂ ସେଥିରେ ସେ ଆସିକି ଦେଉଛନ୍ତି ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ ହେଲାଣି ବା ଏଇ ଏତିକି ଦୁଇଦାରେ ଇନଭେଷ୍ଟିଗେସନ୍ ଗଲାଣି ବା ଏଇ ଏକ୍ଜାମିନ୍ ହୋଇଛନ୍ତି ବା ସେଥିରେ ମାନ୍ୟବର କୋର୍ଟ ମଧ୍ୟ ସେଥିରେ କହିପାରୁଛନ୍ତି ହଁ ଠିକ୍ ଚାର୍ଜସିଟ୍ ଫାଇଲ୍ କରନ୍ତୁ ବା ଯଦି ଧର କୌଣସି ସ୍ପେସିଫିକ୍ ଆମର ଆଲିଗେସନ୍ ହେଉଛି ତାକୁ ମଧ୍ୟ ମାନ୍ୟବର କୋର୍ଟ କରୁଛନ୍ତି ସୋ ଯେକୌଣସି ଗୋଟେ କେସ୍ ଫାଇଲ୍ କଲେ ଏଇଟା ସୁପରଭିଜନ୍ ହୁଏ ଏଇଟା କିଛି ବଡ଼ କଥା ନୁହେଁ
କୋର୍ଟ ମନିଟରିଂର ମାନେଟା ଯେତେବେଳେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁ ତାହେଲେ ପଠାଇଥିଲା ଗୋଟେ ଚିଠି ଲେଖିଥିଲା ଯେ ଗୋଟେ ମନିଟରିଂ କରାଯାଉ ବୋଲିକି, ତାର ମୁଖ୍ୟ କାରଣ ଥିଲା ଯେ ମାନ୍ୟବର କୋର୍ଟକୁ ଗୋଟେ ସିଟିଂ ଜଜ୍ଙ୍କୁ ଆପଏଣ୍ଟ କରିବେ, ସେଇ ସିଟିଂ ଜଜ୍ ଡିସାଇଡ୍ କରିବେ ଯେ ରାମ ଦାମ ସାମ କିଏ ହେବ, ସେ ତାଙ୍କ ଭିତରୁ ବଡ଼ି ଯେଉଁ ରହିବ ଇନ୍ଭେଷ୍ଟିଗେସନ୍ ଅଥରିଟି କିଏ କିଏ ରହିବ, ତେଣୁ ଯଦି ସେଇଟା ହେଇଥାନ୍ତା ତାହେଲେ ତାକୁ ମନିଟରିଂ କରିଥାନ୍ତା। ଏବଂ ସେତିକି ମଧ୍ୟ ନୁହେଁ, ପ୍ରତି ସମୟରେ ଧରନ୍ତୁ ପ୍ରତି ସମୟର ସମୟ ସମୟ ଅନୁସାରେ ପ୍ରତି ଦରକାର ପଡ଼େ ଯେମିତି କେସ୍ ଡାଇଟା ଫାଇଲ୍ କରାଯାଏ ସେମିତି ସେଇଭଳିଆ ପ୍ରତି ତାଙ୍କ ଡେଭଲପମେଣ୍ଟଟା ଜଣାଇଥାନ୍ତେ ମାନ୍ୟବର କୋର୍ଟକୁ ଯେ ଆଜି ଆମେ ଏହା କଲୁ, ଆଜି ଏହା କଲୁ, ଆଜି କୋର୍ଟକୁ ଫରୱାର୍ଡ କଲୁ। ଏଥିରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ବର୍ତ୍ତମାନ ପିଆଇଏଲ୍ଟା ଗୋଟେ ଆମେ ଛାଡ଼ିଦିଅନ୍ତୁ, ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଗୋଟେ କଥା କହିଦେଉଛି, ସପୋଜ୍ ଯଦି ପିଆଇଏଲ୍ ଫାଇଲ୍ ନ ହୋଇଥାନ୍ତା, ଦୁଇ ତାରିଖ ଯଦି କୋର୍ଟଟା ଫାଇଲ୍ ନ ହୋଇଥାନ୍ତା, ତାହେଲେ ସେଦିନ ଯଦି ବର୍ତ୍ତମାନ କେସ୍ଟା ଉଠିନଥାନ୍ତା, ବର୍ତ୍ତମାନ ମନିଟରିଂ ହୋଇଥାନ୍ତା କି ଗୋଟେ ପିଆଇଏଲ୍ ଫାଇଲ୍ ହୋଇଛି ଗୋଟେ ଜନସ୍ୱାର୍ଥ ମାମଲାରେ ଗୋଟିଏ ପ୍ରସଙ୍ଗକୁ ରାଜ୍ୟ ଅନୁଗୁଳ ହାଇକୋର୍ଟ ବିଚାର କରୁଛନ୍ତି, ଚିଫ୍ ଜଷ୍ଟିସ୍ ଖଣ୍ଡପୀଠ ବିଚାର କରୁଛି, ସେ ସମୟରେ ଯେତେ ସବସିକ୍ୱେଣ୍ଟ ପିଟିସନ୍ ଯାଏ, ମୋର ଯେତିକି ଅଭିଜ୍ଞତା, ଯେତେ ସବସିକ୍ୱେଣ୍ଟ ପିଟିସନ୍ ଯାଏ ତାହା ତ ଟ୍ୟାଗ୍ ହୋଇଯାଏ, ତାହା ତ ଟ୍ୟାଗ୍ ହୋଇଯାଏ ଏହି ଘଟଣାରେ ମଧ୍ୟ ସେ ହୋଇଛି। ତେଣୁ ଆପଣ ଯଦି କହିବେ ଯେ କୋର୍ଟକୁ ମନିଟର କରୁନି ତାହେଲେ ମୋର କିଛି କହିବାର ନାହିଁ। ମୁଁ ସେ ବିଷୟରେ ଯେତିକି ବୁଝିଛି, ଗୋଟେ ଗୋଟେ ମାମଲାରେ ପାଞ୍ଚ ପାଞ୍ଚ ଜଣ ପକ୍ଷ ଯାଆନ୍ତି, ସରକାର ଲେଖନ୍ତି, ଜିଲ୍ଲାପାଳ, ବହୁତ କଥା ଆସେ, କିନ୍ତୁ ସେଥିରେ ସବୁ ଲେଟରଟା ଟ୍ୟାଗ୍ ହୋଇଯାଏ, ମୂଳ ଜନସ୍ୱାର୍ଥ ମାମଲାଟି ଗୁରୁତ୍ୱ ଦିଆଯାଏ ଆଉ ତା ଆଗରେ ସବୁ ଗଣ୍ୟ ହୋଇଯାଏ। ତେଣୁ ଏ ଘଟଣା ମଧ୍ୟ ସେ ହୋଇଛି, ଯଦି ତାହା ନ ହୋଇଥାନ୍ତା କୋର୍ଟ ଏକଥା କରୁନଥାନ୍ତେ ବାରମ୍ବାର। ତାପରେ ଆସିଥିଲା ଏସ୍ଆଇଟିର ବୈଧତା ସମ୍ପର୍କରେ, ଏସ୍ଆଇଟି ବୈଧତା ସମୟରେ ଏତେ ପ୍ରଶ୍ନ ଆସୁଛି, ମାନବର ଉଚ୍ଚ ନ୍ୟାୟାଳୟ ତାକୁ ଏସ୍ଆଇଟିର ବୈଧତା ସମୟରେ ପ୍ରଶ୍ନ କରିଥାନ୍ତେ, ମାନବର ଉଚ୍ଚ ନ୍ୟାୟାଳୟ ଏସ୍ଆଇଟିର ତଦନ୍ତକୁ ଗ୍ରହଣ କରି କାହିଁକି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚାର୍ଜସିଟ୍ ଦାଖଲ କରିବା ପାଇଁ। ଠିକ୍ ଅଛି, ଇଏ ହେଉଛି ବିବାଦ। ଇଏ ଆପଣଙ୍କର ନେତା ଗୋଟେ କଥା କହୁଛନ୍ତି, ଆପଣ ଗୋଟେ କଥା କହୁଛନ୍ତି, ମୁଁ ସେଥିରେ ବିବାଦ ଭିତରୁ ପଶିବା ପାଇଁ ଚାହୁଁନାହିଁ ଯେ ପ୍ରକୃତରେ ଇଏ କୋର୍ଟ ମେଣ୍ଟ ନା ନାହିଁ, କିନ୍ତୁ ତଥ୍ୟ ଯାହା ଅଛି ମୁଁ ଆପଣଙ୍କ ପାଖକୁ କହିଲି, ଯାହା ବରିଷ୍ଠ ଆଇନଜୀବୀ ସେ ମଧ୍ୟ ତାଙ୍କ ପକ୍ଷ ରଖିଲେ। ମୂଳ କଥା ହେଉଛି ଆପଣଙ୍କର ବହୁତ ନେତା, ସେ ରେକର୍ଡିଂ ମଧ୍ୟ ଆମ ପାଖରେ ଅଛି, ସେମାନେ କହିଛନ୍ତି ଯେ ଚଞ୍ଚକତା କଂଗ୍ରେସ ଦଳ ସହିତ କରାଯାଇଛି, ଏମିତିକି ଯଦି ଆପଣ କହିବେ ମୁଁ ନାଁ ତ ଗଣିଲି, ଆଉ ଅନେକ ନାଁ ବାହାରିବ, ଏବେ ରେକର୍ଡିଂ ଅଛି ଆମ ପାଖରେ, ଆପଣ ଚାହିଁଲେ ମୁଁ ଶୁଣେଇ ଦେଇପାରିବି, କିନ୍ତୁ ଯେହେତୁ ସମୟ ନାହିଁ ମୁଁ ସେ ବିବାଦକୁ ଯାଉନାହିଁ। କିନ୍ତୁ ମୂଳ କଥା ଯେଉଁ ଆମେ ଆଲୋଚନା କରୁଥିଲେ ଯେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବା ପାଇଁ ଯାହା ଏଭିଡ଼େନ୍ସ ପାରିପାର୍ଶ୍ୱିକ ବର୍ତ୍ତମାନ ପ୍ରମାଣ ଅଛି, ତାହା କୋର୍ଟରେ କେତେ ଆଡ଼ମିସିବୁଲ ହେବ ବା କେତେ ପ୍ରମାଣଯୋଗ୍ୟ ବା କେତେ ଗ୍ରହଣୀୟ, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ଯେହେତୁ ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।